କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ, ଆଶା କରୁଛୁ ଆମ ଆସମ୍ବଲିଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ ଈଶାନେ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଏଇଟା ମୁଇଁ ଭାବୁଥିବି ଆପଣମାନେ ହଳଦିଆ ହଳଦିଆ ଶାଢ଼ୀ ପିନ୍ଧିକି କେନ୍ତି ଗୋଟେ ରେଡ଼ି ହେଇଛ ବୋଲି। ଆପଣମାନେ ଜାଣିଥିବେ ସବୁ ଭିଡ଼ିଓ ମାନେ ଦେଖିଛନ୍, ଯେନ୍ତାକି ମୁଇଁ ମାର୍କେଟିଂ ଭିଡ଼ିଓ ମାନେ ଦେଇଥିଲି। ତ ଫାଇନାଲି ଆସିଗଲା ବିହାଘରର ରସମ ମାନେ ଆରମ୍ଭ ହେଇଯିବା। ଆଜି ହେଉଛି ହଳଦି, ତ ଏଇଟା ଆମେ ମାଆ ଝିଅ ହଳଦିଆ ହଳଦିଆ ପିନ୍ଧିକି ରେଡ଼ି ହେଇଗଲୁନ, ଯାଉଛୁ ନାନୀ ଘରକେ। ତ ଆଜି ହେଉଛି ହଳଦି, ମେହେନ୍ଦି, ତାପରେ ବରାତି, ତାପରେ ପାର୍ଟି, ସବୁ ଧୁମ୍ଧାମ୍ ସେ ହେବା। ଆଉ ବହୁତ ସାରା ମଜା ମସ୍ତି ଏନ୍ଜୟ ଆପଣମାନଙ୍କର ସାଙ୍ଗେ ବି ସବୁ ସେୟାର କରମି। ଟିକି ନିକିନୁ ହେବା, ଯେତିକି ସୁଟିଂ କରିପାରମି କହନ୍ତୁ, ବିଜୁଳି ଗଲେ ତ ନେଇ ହୁଏ ନା। ତ ଯେତିକି ପାରମି ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି। ତ ପରି ହେଉଛି ଏଇଟା ରେଡ଼ି, ଆମେ ମାଆ ଝିଅ ଯିମୁ, ପରି ପଲେଇବା, ପରି ଟିଉସନ୍ ଫେର ଅଛି। ଆଉ ହଳଦିରେ କାଣା ହେଉଛି କାଣା ନାହିଁ ସବୁ ଆପଣମାନେ ଦେଖିକିରି ଏନ୍ଜୟ କରିବେ। ଯେନ୍ମାନେ ବି ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ ନେଇ କରନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ଭିଡ଼ିଓ ମାନେ ଭଲ ଲାଗିଲେ ଲାଇକ୍ଟେ ଲେଖା ସିଓର କରିଦେବେ। ତ ଚାଲନ୍ ଫେର୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ଆସିକିରି ପହଞ୍ଚିଗଲି ମୁଇଁ ନାନୀ ଘନ। ଆଉ ଦେଖୁ ଏଇଟା ସମସ୍ତେ ଆସିଗଲୁ ଆମର ପଡ଼ା ନାନୀମାନେ। ଆପଣମାନେ ତ ସମସ୍ତେ ଭଲସେ ଚିହ୍ନିଛନ୍ ନାନୀମାନଙ୍କୁ, ଯେନ୍କି ଗଲେ ଆମର ଗ୍ରୁପ୍ ଯାଏସୁଁ ଆମେ। ଆଉ ଆମେ ସମସ୍ତେ ନେଇକା ଏକଜୁଟ ହେଇକିରି ଏତିକି ମିଶିକିରି ଅଛୁ, ନେଇକା କେହି କାହାକେ କେନ୍ସି କାମରେ ବି ନାଇଁ ଛାଡ଼ୁ। ଆପଣମାନେ ମୋର ଭିଡ଼ିଓ ଦେଖିକିରି ଜାଣିପାରୁଥିବେ ଆମେ ଯେନ୍ ଯେତିକି ଜଣ ଅଛୁ ଆମର ପଡ଼ାରେ ନାନୀମାନେ ସମସ୍ତେ। ତ ଏଇଟା ଦେଖୁନ୍ କେତେ ସୁନ୍ଦର ସଜା ହେଇଛେ ସବୁଆଡ଼େ। ଆଉ ଖାନା ପିନା ଭୋଜି ଭାତି ମସ୍ତ ଏନ୍ଜୟ କରିଛୁ ପୁରା ପାଞ୍ଚ ଦିନଟେ। ଆପଣମାନଙ୍କୁ ସବୁଥିର ଭିଡ଼ିଓ ମୁଇଁ ଦେମି। ଆଉ ଯେନ୍ମାନେ ବି ଆମର ଚ୍ୟାନେଲରେ ନୂଆ ଅଛନ୍, ଯଦି ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରି ତ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିକିରି ରଖୁନ୍। ଆଉ ପାଖେ ଥିବା ବେଲ୍ ବଟନ୍କେ ଦବାବେ, ଅଲ୍କେ ସିଲେକ୍ଟ କରିଦେବେ, ତାକି ନେଇକି ଆପଣମାନଙ୍କ ନିକେ ମୁଇଁ ସାଙ୍ଗେ ସାଙ୍ଗେ ଯେତେବେଳେ ଭିଡ଼ିଓ ଛାଡ଼ମି ନୋଟିଫିକେସନ୍ ଆସିଯିବା। ତ ଏଇଟା ଆମେ ଆସିକିରି ଘରେ ବସିଛୁଁ ସମସ୍ତେ, ତାପରେ ଆଜି ମୁଁ ନାସ୍ତା କରି। ଆଉ ଏଇଟା ହଳଦି ଦିନ ହେଇଥିଲା ଚାଉଲ ବରା, ନାସ୍ତା ବି ଡେଲି ଅଲଗା ଅଲଗା ନାସ୍ତା କରିଛୁଁ। ବହୁତ ହି ଭଲ ଲାଗ୍ଲା, ବହୁତ ଏନ୍ଜୟ କଲୁ। ଆଉ ଆଶା କରୁଛେ ଆପଣମାନେ ବି ଭିଡ଼ିଓ ଦେଖିକିରି ବହୁତ ଏନ୍ଜୟ କରିବେ। ଏଇଟା ନାନୀମାନେ ଦେଇଛନ୍ ଭିତରେ, ଏଇଟା ସମସ୍ତେ ବସିଛନ୍ ଦେଖୁନ୍। ତ ମୁଇଁ ସବୁ ରସମ ନେଇକା ଯେତିକି ପାରିଲି କହନ୍ତୁ, ଯେତିକି ଜାଗାରେ ମୁଇଁ ଥିଲି ସବୁକେ କ୍ୟାପ୍ଚର୍ କରିବା ଲାଗି ଚେଷ୍ଟା କରିଛେ। ଟିକେ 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 ସବୁନ ଭିଡ଼ିଓ ବି କରିଛେ, ସବୁନ ପୁରା ସବୁ ତ ଦେଖେଇ ନାଇଁ ହୁଏ ନା। ଟିକେ ଟିକେ ମୁଇଁ ଯେତିକି ପାରିଲି ସେତିକି କରିଛେ। ଏଇଟା ଆମେ ନାସ୍ତା କରିବାର୍ ଲାଗି ବସିଗଲୁନ ସମସ୍ତେ ଦେଖୁନ୍। ଆଉ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ଭୁଲି ଯାଏସନ୍ ତ ପ୍ଲିଜ୍ ଭିଡ଼ିଓଟା ଦେଖିବେ ଆଉ ଭିଡ଼ିଓଟାକେ ଲାଇକ୍ଟେ କରିଦେବେ। ଆଉ ଆଜି ଏଇଟା ହେଉଛି ହଳଦିର ଫାଷ୍ଟ ପାର୍ଟ, ମୁଇଁ ଫେର୍ ଆଉ ଗୋଟେ ପାର୍ଟ ନେଇକିରି ଆସ୍ମି। କାଁ କରିକି ଗୋଟେ ଗୋଟେ ଭିଡ଼ିଓରେ ଯଦି ମୁଇଁ ପୁରା ଦେମି ନା ବହୁତ ବହୁତ ଲମ୍ବା ହେଇଯିବା। ଆଉ ମୁଁ ବେଶୀ ମ୍ୟୁଜିକ୍ ନେଇ ଦିଏ, ବହୁତଟେ ଧମାକେଦାର ଡ୍ୟାନ୍ସ ମାନେ ବି ହେଇଛି, ଆଗେ ଆଗେ ଆପଣମାନେ ଭିଡ଼ିଓ ପାଇପାରିବେ। ତ ଏଇଟା ହେଉଛନ୍ ଆମର ନାନୀ ଦେଖୁନ୍, ଚନ୍ଦ୍ରିକାର ମା, ଆପଣମାନେ ସମସ୍ତେ ଜାଣିଛନ୍ ନାନୀଙ୍କୁ। ଆଉ ତାଙ୍କର ନାନୀଙ୍କର ପୁଅର ହିଁ ଏଇଟା ମ୍ୟାରେଜ୍ ଆ, ବହୁତ ଜଣ ପଚାରବେ ଫେର୍। ତ ସେଥିଲେ ମୁଇଁ ଆଗରୁ ତ ବହୁତ ଥର କହିଛେ, ତ ଫେର୍ ବି କହିଦେଲି। ତ ଏଇଟା ଚାଲିଛି ଆମର ଚାଉଲ ବରା ଛନା, ଗରମ ଗରମ ଚାଉଲ ବରାର ଆମେ ନେସୁଁ ମଜା। ଆଉ ଆପଣମାନେ ଭିଡ଼ିଓଟା ଦେଖିକିରି ମଜା ନଉନ୍, କାଁ କର୍ମା କହୁନ୍, ଆପଣମାନଙ୍କୁ ତ ଦେଇ ନାଇପାରେ ନା, ସେଥିଲାଗି ଭିଡ଼ିଓଟା ଦେଖିକିରି ମଜା ନଉନ୍। ଗରମ ଗରମ ସବୁ ଛନା ହେଉଥାଏ। ଆଉ ଆମେ ସିଆଡ଼େ ସମସ୍ତେ ବସିଥିଲୁ ଖାଇବାର୍ ଲାଗି, ଏଇଟା ପୁରା ପାଞ୍ଚ ଦିନ ତକ ନେଇକି ଏମାନେ ସମସ୍ତେ ଏଇଟା ରନ୍ଧାବଢ଼ା କରିଛନ୍। ଆମେ ସମସ୍ତେ ପୁରା ନାସ୍ତା ନ ନେଇକିରି ଖାନା ବି ଖାଇଛୁଁ। ତ ଇଟା ସମସ୍ତେ ବାହାରି ଗଲୁ ଆମେ ଗ୍ରୁପ୍ ଆମର ଦେଖୁନ, ଖାଇ ପିଇକିରି ନାସ୍ତା କରିସାରିଲୁ, ତାପରେ ଘରକେ ଆସୁଛୁଁ। ତାପରେ ତାଙ୍କର କାଣା ହେସି ନା, ତାଙ୍କର ସେ ଜାତିର ଲୋକେ ଆସିଲେ ଯାଇକିରି ହଳଦି ରସମଟା ଆରମ୍ଭ ହେସି, ସେଥିଲେ ବୋଲିକି ସେମାନେ ଟିକେ ଲେଟ୍ ପହଞ୍ଚିଲେ, ତ ସେଥିଲେ ଆରମ୍ଭ ନେଇ ହେଇଥିନୁ। ଏଇଟା ଆମେ ସମସ୍ତେ ଆସିଯାଇଛୁଁ ବସବାର୍ ଲାଗି, ଅଧାତିଆ ନାସ୍ତା କରୁଛନ୍ ତାଲି, ଆଉ ଅଧାତିଆ ନାସ୍ତା କରିବି ସାରିଥିଲୁନ ଦେଖୁନ୍। ଏଇଟା ଆମେ ଇହାଦେ କିଏ ବସିଛୁଁ କେତେବେଳେ କାଣା, ଭିଡ଼ିଓ ମାନେ ଆକ୍ଚୁଆଲି ଲେଟ୍ ଲେଟ୍ ହେଇଗଲା ନା, ତମେ ଭୁଲି ଗଲିନ କେତେବେଳେ କାଣା ହେଇଛି ଯେ, ତ ସେଥିଲାଗି ବୋଲିକିରି ତମେ ମ୍ୟୁଜିକ୍ ଦେଇଦେଉଛେ, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଆଉ ମୁଇଁ ଚେଷ୍ଟା କରମି କଥା କହିକିରି ଆପଣମାନଙ୍କୁ ଭିଡ଼ିଓ ଦେବାର୍ ଲାଗି, ବେଶୀ ମ୍ୟୁଜିକ୍ ନାଇଁ ଦିଏ, କାଁ କରିକି କପିରାଇଟ୍ ଇହାଦେ ଭରି ଭରି କପିରାଇଟ୍ ପୁରା ପଲେଇ ଆସୁଛି, କେନ୍ କେନ୍ ମ୍ୟୁଜିକ୍ରେ କପିରାଇଟ୍ ଆଇବା ଜଣା ବି ନାଇଁ ପଡ଼୍ବା। ତ ସେଥିଲାଗି ବୋଲିକିରି ମୁଇଁ ଚେଷ୍ଟା କରମି ଫେର୍ ବି ମ୍ୟୁଜିକ୍ ଗୋଟେ ଗୋଟେ ମଝିରେ ମଝିରେ ସବୁଥିରେ ଦେବାର୍ ଲାଗି, ଆଉ ଅଲଗା ବି ମ୍ୟୁଜିକ୍ ବାହାରୁ କିଛି ନାଇଁ ଦିଏ। କାଁ କରିକି ଯଦି ସବୁ ଭିଡ଼ିଓରେ ମ୍ୟୁଜିକ୍ ପଡ଼ିଯିବା ନା କପିରାଇଟ୍,
ମୋତେ ବହୁତ ପ୍ରୋବ୍ଲେମ୍ ହେବା, ଏମିତି ହିଁ ମୋର ବହୁତ ସାରା କପିରାଇଟ୍ ଅଛି ଯେନ୍ଟାକି ମୁଁ ନୁହେଁ ହଟାବାର୍ ଦେଲି। ଆଉ କପିରାଇଟ୍ ଯେତେବେଳେ ପଲେଇ ଆସି ନା କାଣା ହେସି କି, କପିରାଇଟ୍ ଯେତେବେଳେ ମ୍ୟୁଜିକ୍ଟାକେ ହଟାବାର୍କେ ପଡ଼୍ସି, ତ ମ୍ୟୁଜିକ୍ ହଟେଇଦେଲେ ଅଲଗା ମ୍ୟୁଜିକ୍ ଦେଲେ ଭଲ ନାଇଁ ଲାଗେ। ଆଉ ସେଇ ମାନେ କି ଯଦି ମ୍ୟୁଜିକ୍ ହଟେଇଦେମି ଖାଲି ଭିଡ଼ିଓଟାକେ ଦେଖ୍ବାର୍ ଲାଗି ବି ଆପଣମାନଙ୍କୁ ଭଲ ନାଇଁ ଲାଗେ। ଏଇଟା ଦେଖନ୍ତୁ, ମୋ ଦାଦାମାନେ ବସିଛନ୍, ଆଉ ଇଏ ବସିଛନ୍, ଆଉ ଏଇଟା ହେଉଛନ୍ ସେ ନାନୀ ଆଉ ତାଙ୍କର ଝିଅ, ମାନେ କି ଚନ୍ଦ୍ରିକାର ବଡ଼ ମାଆ ଆଉ ତାଙ୍କର ଝିଅ, ଯାହାର ପୁଅର ହେଉଛି ମ୍ୟାରେଜ୍। ଆଗେ ଦେଖିପାରିବେ ମୁଁ ପୁରା ଦେଖେଇଛେଁ ତାଙ୍କର ପୁରା ଫ୍ୟାମିଲି କେ ବି। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରୁନ୍ ପୁରା ଭିଡ଼ିଓଟା। ଏଇଟା ଆମର ବଚ୍ଚା ପାର୍ଟି ଚାଲିଛେ ତାଙ୍କର ଫଟୋସୁଟ୍, ଛୁଆମାନଙ୍କର ବେଶୀ ମଜା ଏ, ସେମାନେ ବେଶୀ ଏନ୍ଜୟ କରସନ୍ ଏନ୍ତା ଟାଇମ୍ ମାନଙ୍କୁ। ଆଉ ଏଇଟା ଦେଖୁନ୍ ଆସିଗଲେ ତାଙ୍କର ଜାତି ଲୋକେ ହଳଦିଆ ଶାଢ଼ୀ ପିନ୍ଧିକିରି, ଏଇଟା ଜଣା ନେଇକି ସେ ନାଇଁ ପିନ୍ଧି, ତ ତାଙ୍କର କରାହେଉଛି ଏବେ ୱେଲକମ୍। ଆଉ ଷ୍ଟାର୍ଟ ହେଇଯିବା ସବୁ ହଳଦୀର ରସମ ମାନେ ଯେନ୍ତା ଜଣା କରସୁଁ, ମୁଇଁ ସବୁ ଦେଇଦେଇଛେଁ ଆପଣମାନେ ଦେଖୁନ୍। ଆଗରୁ ମୁଇଁ ଦେଇଥିଲି ରାକ୍ଷୀର ଭିଡ଼ିଓରେ ବି, ଆପଣମାନେ ସେଟା ବି ଦେଖିଛନ୍, କିନ୍ତୁ ସେଟା ଥିଲା ଝିଅ ମ୍ୟାରେଜ୍, ଏଇଟା ହେଉଛି ପୁଅ ମ୍ୟାରେଜ୍, ତ ଡିଫରେନ୍ସ ହିଁ ହେବା ସବୁ। ତ ଦେଖୁନ୍
ଏଇଟା ଦେଖୁନ୍ ଆମର ଦୁଲ୍ହେ ରାଜାକେ ନଉଛନ୍ ହଲ୍ଦି ଲାଗି ଷ୍ଟେଜ୍କେ ନିଆ ହେଉଛେ ସମସ୍ତେ ହଲ୍ଦି ମଖାବେ ଆଉ ଏଇଟା ହେଉଛନ୍ ତାଙ୍କର ଭାଉଜ ମାନେ କି ଦୁଲ୍ହାର ଭାଉଜ ତ ସେ ନେସନ୍ ସେ ନଉଛନ୍ ଆଉ ଇନ ଗୋଟେ କାଣ ହେଲା କି ସବୁ ସୁଟିଂ ସମସ୍ତଙ୍କର ଆମେ ସୁଟିଂ କଲି କିନ୍ତୁ ଆମେ ଯେତେବେଳେ ଷ୍ଟେଜ୍କେ ଗଲୁ ନାଇଁ କେ ହଲ୍ଦି ମଖେ ସେତେବେଳେ ସୁଟିଂ ନାଇଁ କରିନୁ ତ ବହୁତ ପସ୍ତେଇ ଲାଗିଲା ମୋତେ କିନ୍ତୁ କିଛି କଥା ନାହିଁ ମୁଁ ଫାଷ୍ଟରୁ ଫଟୋ ମାନେ ଦେଇଦେଇଛେ ଆପଣମାନେ ଦେଖିଲେ ତ ଦେଖୁନ୍ ଏଇଟା ସମସ୍ତେ ହଲ୍ଦି ହଲ୍ଦି ବହୁତ ଭଲ ଲାଗ୍ସି ଆକ୍ଚୁଆଲି ସବୁ ଦେଖୁନ୍ ଆରମ୍ଭ ହେଇଗଲା ତ ଦେଖିଲେ ଆପଣମାନେ ଭିଡ଼ିଓଟା ଆଉ ଆଶା କରୁଛେ ଯେ ଆପଣମାନଙ୍କୁ ସିଓର ଭଲ ଲାଗିଥିବା ତାର ନେକ୍ସଟ ପାର୍ଟ ନେଇକା ମୁଇଁ କାଲି ନେଇକିରି ଆସ୍ମି ତ ତାର ଆଗରୁ ମୁଇଁ ଚାଲୁନ୍ ଭିଡ଼ିଓଟା ଏଣ୍ଡ କର୍ମା ତାର ଆଗରୁ ମୁଇଁ ଆମାଜନରୁ କେତେଟା ପ୍ରଡ଼କ୍ଟ ମଗେଇଛେ ଆପଣମାନଙ୍କୁ ଦେଖେଇଦେସି ଆଉ ତାପରେ ଭିଡ଼ିଓଟାକେ ଏଣ୍ଡ କର୍ମା ଆଉ ଆପଣମାନେ ଜାଣିଛନ୍ ସବୁବେଳେ ନେଇକେ ଆମାଜନରେ ଅଫର ପ୍ରାୟ ଟାଇମ୍ ଚାଲିଥିସି ଆଉ ଆମାଜନରୁ ମୁଁ ଯେତିକି ବି ପ୍ରଡ଼କ୍ଟ ମଗେଇଛେ ନେଇକେ ବହୁତ ହି ବଢ଼ିଆ ପ୍ରଡ଼କ୍ଟ ମୋତେ ରିସିଭ୍ ହେଇଛି ସବୁବେଳେ ଆଉ ମୋତେ ବହୁତ ଭଲ ଲାଗ୍ସି ତ ଆପଣମାନେ ମୋର ପ୍ରଡ଼କ୍ଟ ମାନେ ଦେଖିକିରି ଜାଣିପାରୁଥିବେ ଆଉ ମୋର ସବୁ ମାନେ କି ଯାହା ବି ପିନ୍ଧୁଛେ ମୁଇଁ ନିଜେ ୟୁଜ୍ କରୁଛେ ସେଇ ସବୁ ସାମାନ ତ ଆପଣମାନେ ଦେଖିକିରି ବି ଜାଣିପାରୁଥିବେ ମୁଁ ଯେଉଁଟା ପିନ୍ଧିଛେ ସେଇଟା ବି ମୁଁ ଆମାଜନରୁ ହିଁ ଅର୍ଡ଼ର କରିଛେ ତ ଏଇଟା ଫାଷ୍ଟ ଦେଖୁନ୍ ଗୋଟେ ମୁଇଁ ମଗେଇଛେ ଏଇଟା ହେଉଛେ ନାଇଟିଟି ଯେଉଁଟାକି ପିଙ୍କ କଲର୍ର ଆଗରୁ ବି ମୁଁ ମଗେଇଥିଲି ବହୁତ ସାରା ନାଇଟି ମୁଁ ଆଗରୁ ମଗେଇ ସାରିଛି ଯେଉଁଟାକି ମୋତେ ବହୁତ ବଢ଼ିଆ କପଡ଼ା ପୁରା ରିସିଭ୍ ହେଇଛି ଦେଖୁନ୍ ପୁରା ସଫ୍ଟ ଆଉ ବହୁତ ବଢ଼ିଆ ଲାଗୁଛି ବଢ଼ିଆ ପ୍ରାଇସ୍ରେ ମିଳିଯାଉଛେ ତ ଏଇଟାର ପ୍ରାଇସ୍ ମାନେ ଯଦି ଆପଣମାନେ ସବୁ ଜାଣିବାର ଲାଗି ଚାହୁଁଛନ୍ତି ନାଇଁ ସବୁଥୁ ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି ଆପଣମାନେ ଲିଙ୍କ୍ ଟଚ୍ କରିବେ ଯଦି ଯାଇକିରି ନେଇକେ ସାଙ୍ଗେ ସାଙ୍ଗେ ଆପଣମାନେ ଡାଇରେକ୍ଟ ଯାଇକିରି ସେହି ପ୍ରଡ଼କ୍ଟ ପାଖେ ପହଞ୍ଚି ଯାଇପାରିବେ ତ ଆପଣମାନେ ପ୍ରାଇସ୍ ବି ଜାଣିଯିବେ କାହାକୁ କି ମୁଁ ଭୁଲି ଯାଇଥିଲି ସେ ପ୍ରାଇସ୍ ମାନେ ତ କହିନେ ସବୁ ତ ଦେଖ କହେସନ୍ କେତେ ଜଣ ଭଉଣୀ କି ପ୍ରାଇସ୍ ବି କହିବ ବୋଲିକିରି ବାକି ଚେଷ୍ଟା କର୍ମା ନେକ୍ସଟ ଟାଇମ୍ ଲେଖିକିରି ରଖିଦେମା ତ ଏଇଟା ରହିଲା ଗୋଟେ ନାଇଟି ତାପରେ ନେକ୍ସଟ ମୁଇଁ ମଗେଇଛେ ଗୋଟେ ୱାଓର ଏଲୋଭେରା ଜେଲ୍ ଯେନ୍ଟାକି ଆପଣମାନେ ଜାଣିଥିବେ ଆମର ଏଲୋଭେରାର ବହୁତ ହି ଗୁଣ ଅଛି ବହୁତ ଗୁଣ ଆଉ ଏଇଟା ହେଉଛି ପୁରା ନେଚୁରାଲ ପ୍ରଡ଼କ୍ଟ ମାନେ ଆଉ ବହୁତ ବଢ଼ିଆ ଲାଗ୍ସି ମୋତେ ଏଇ ୱାଓର କେନ୍ସି ବି ଏଇଟା ହଉ ଆପଣମାନେ ଆମାଜନରୁ ଆହୁରି ବି ବହୁତ ସାରା ଏଲୋଭେରା ମିଳି ପାଇପାରିବେ ତ ଏଲୋଭେରା ମୋତେ ୱାଓର ଭଲ ଲାଗ୍ସି ତ ମୁଁ ନିଜେ ୟୁଜ୍ କରୁଛେ ଆପଣମାନେ ମେକଅପ୍ ଆଗରୁ ଏଲୋଭେରା ଟିକେ ଲଗେଇଦେବେ ଦେଖିବେ ଆପଣମାନଙ୍କର ଫେସ୍ ନେକେ କଲା ନେଇ ପଡ଼େ ଆଉ ଲଙ୍ଗ ଲାଷ୍ଟିଂ ମେକଅପ୍ ବି ଯାଏସି ତ ଏଇଟା ହେଉଛି ଏଲୋଭେରା ଜେଲ୍ ତ ଏଇଟାର ପ୍ରାଇସ୍ ବି ଆପଣମାନେ ଜାଣିବାର ଲାଗି ଚାହୁଁଛନ୍ ଲିଙ୍କ୍ ମୁଇଁ ଡେସ୍କ୍ରିପ୍ସନ୍ରେ ଦେଇଦେଉଛେ ସବୁଥର ଲିଙ୍କ୍ ଆପଣମାନେ ଡେସ୍କ୍ରିପ୍ସନ୍ରେ ପାଇଯିବେ ଦେଖୁନ୍ ପ୍ଲାଣ୍ଟବାଲା ତ ଘରେ ଥିସି କିନ୍ତୁ ଆମକୁ ଝଟପଟ ସବୁ ଦରକାର ଥିସି ନା ସେଥିଲାଗି ନେକ୍ସଟ ମୁଇଁ ମଗେଇଛେ ଗୋଟେ ଲାକ୍ମିର ଏଇଟା ହେଉଛି ଇନ୍ଷ୍ଟା ଲାଇନର୍ ମାନେ କି ଆମର ଆଇଲାଇନର୍ସ ଦେଖୁନ୍ ଆଇଲାଇନର୍ ମୁଁ ବହୁତ କମ୍ ୟୁଜ୍ କର୍ସି କିନ୍ତୁ ମୁଁ ପେନ୍ସିଲ୍ବାଲା ଆପଣମାନଙ୍କୁ ବହୁତ ଥର ଦେଖେଇ ସାରିଛି ପେନ୍ସିଲ୍ବାଲା କାଣା ହେଉଛି ନା ମାନେ ବେଶୀ ଦିନ ଯଦି ୟୁଜ୍ ନା କରିବେ ଶୁଖିଯାଏସି ତ ମୁଁ ଏଇଟା ଏଥର ଆଗରୁ ବି ଏଇଟା ଗୋଟେ ମଗେଇଛେ ସେଇଟା ବି ମନେ ଅଛି ତାହେଲେ ଆଉ ଏଇଟା ମୁଁ ମଗେଇଛେ ଏଇଟା ମୋତେ ସବୁଥିରୁ ବେଷ୍ଟ ଲାଗ୍ସି ଏଇ ନେଲ୍ ପଲିସ୍ବାଲା କୁହନ୍ତ ବହୁତ ଲଙ୍ଗ୍ ଲାଷ୍ଟିଂ ଏଇଟା ବହୁତ ଦିନ ଯାଉଛି ତ ମୁଁ ଏଇଟା ମଗେଇଛେ ଗୋଟେ ଆଇଲାଇନର୍ ଲଗେଇକିରି କାଣ ଦେଖାମି ଆଉ ଆପଣମାନଙ୍କୁ ଏଥିରେ ଲଗେଇ ନାଇଁ ହୁଏ ସବୁ ଇଆଡ଼େ ସିଆଡ଼େ ହେଇଯିବା ଆଉ ଯଦି ଲାଗିଗଲା ମୁଁ ମୋର କଲା କଲା ହେଇଯିବା ସବୁଆଡ଼େ ତ ଦେଖୁନ୍ କେନ୍ତା ଲାଗ୍ଲା ମୋର ପ୍ରଡ଼କ୍ଟ ମାନେ ବତାବେ ଆଉ ଇହାଦେ ଫିଲହାଲ ଆମର ୱିଣ୍ଟର ଆସିଗଲାନ ତ ମୁଇଁ ୱିଣ୍ଟର ଲାଗି ପିଓର ସାବୁନ ଦେଖୁନ୍ ଏଇଟା ଜରୁରୀ ଏଇ ସାବୁନ ଲେଖେଁ ଲାଗ୍ସି ମୋତେ ଏଇ ୱିଣ୍ଟର ଲାଗି ବହୁତ ହି ବଢ଼ିଆ ଲାଗ୍ସି ମୋତେ ଏଇ ସାବୁନଟା ତ ଏଇଟା ମୁଇଁ ପିଓର୍ସର ଦେଖୁନ୍ 90% ପୁରା ପିଓର ଗ୍ଲିସେରିନ୍ ଆଣ୍ଡ ମିଣ୍ଟ ଏକ୍ସଟ୍ରାକ୍ଟର ଗ୍ଲିସେରିନ୍ ମିକ୍ସ ଦେଇଛି ମାନେ ଆମର ଦେହି ମୁଡ଼ ଯେନ୍ ଚିଡ଼ାସି ଫାଟ୍ସି ସେଟା ସବୁ ମାନେ ଭଲ ଲାଗ୍ସି କହୁନ୍ ତ ସଫ୍ଟ ସଫ୍ଟ ଲାଗ୍ସି ଏଇଟା ସାବୁନଟା ୟୁଜ୍ କଲେ ଆପଣମାନେ ବି ୟୁଜ୍ କରୁଥିବେ ପିଓର୍ସର ବହୁତ ସାରା ଫ୍ଲେଭରରେ ଆସୁଛେ ତ ଏଇଟା ଏତାର ପ୍ୟାକ୍ ଅଛି ସୁପର ସେଭର ପ୍ୟାକ୍ ଅଫ୍ 4 ଚାରିଟା ଥିଲା ସାବୁନ ବଡ଼ ବଡ଼ ସାବୁନ ମାନେ ତ ଦୁଇଟା ଆମେ ଅଲରେଡ଼ି ଲଗେଇ ସାରିଲୁନ ଏଇଟା ହେଉଛି ଦେଖୁନ୍ ସାବୁନ ଏଇଟା ଏଡ଼ିକି ଏଡ଼ିକି ସାବୁନ ପୁରା ଦେଉଛି ଦେଖୁନ୍ ପୁରା ବହୁତ ବଡ଼ ବଡ଼ ସାବୁନ ଅଛି ଚକୋଲେଟ୍ ସାବୁନ ଯେନ୍ଟାକି ଆମେ ଛୁଟ ବେଲେ ନେଇକା ଏନ୍ତା ସାବୁନ ମାନେ ମାଖିଲା କି ନି ଚକୋଲେଟ୍ ସାବୁନ ବୋଲୁ ସବୁବେଳେ ତ ଏତାର ପ୍ରାଇସ୍ ବି ଆପଣମାନେ ଲିଙ୍କ୍ ସବୁଥି ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଉଛେ ବଢ଼ିଆ ଅଛି ତାର ମାନେ ସ୍ମେଲ୍ ସେଣ୍ଟଟା କୁହନ୍ତ ଆଉ ନେକ୍ସଟ ମୁଇଁ ମଗେଇଛେ ଗୋଟେ ଶାଢ଼ୀ ଯେନ୍ଟାକି ମୁଇଁ ଆଗରୁ ବି ଶାଢ଼ୀ ଗୋଟେ ମଗେଇଥିଲି ଆଉ ଏଇଟା ବହୁତ ହି ବଢ଼ିଆ ଲାଗୁଛେ ମୋତେ ଏଇ ଶାଢ଼ୀ ଆଉ କପଡ଼ାଟା ଏତାର ବ୍ଲାଉଜ୍ ପିସ୍ ମୁଇଁ ଅଲରେଡ଼ି ସିଲେଇ ସାରିଲିନ ମୋତେ ଏତେ ଭଲ ଲାଗ୍ସି ଯେ ତ ପୁରା ବହୁତ ସଫ୍ଟ ଲାଗ୍ସି ଆର୍ ଇ ଶାଢ଼ୀମାନେ ନେକା ଆମେ ଇହାଦେ ଖାଲି ୟୁଜ୍ କଲେ ଯେତେବେଳେ ଆପଣମାନେ ଏଇ ଶାଢ଼ୀ ରଖିଥିବେ ନେକା
15 ବରଷ ପରେ ବି ଯେ ଶାଢ଼ୀ ପିନ୍ଧିବେ ନା ନ୍ୟୁ ଲୁକ୍ ହିଁ ଦେଉଥିସି ଆର୍ ଏ ଶାଢ଼ୀ ମାନେ କେବେ ଜୁନ୍ହା ନାଇଁ ହୁଏ ଲେଖେନ୍ ଲାଗ୍ସି ଆଉ ମତେ ବହୁତ ମୁଇଁ ଭାବି ନେଇଥାଇ ଯେ ଯେନ୍ତା ଦିଶୁଛେ ସେନ୍ତା ହିଁ ମତେ ରିସିଭ୍ ହେବା ବୋଲିକିରି ବାକି ସେନ୍ତା ହିଁ ମତେ ରିସିଭ୍ ହେଇଛେ। ବହୁତ ବଢ଼ିଆ ଲାଗ୍ଲା ମତେ ଶାଢ଼ୀଟା, ଦେଖୁନ୍ ମୁଇଁ ପୁରା ସବୁ ସିଲି ସୁଲା ସାରିଲିନ, ପିନ୍ଧ୍ମି ଯେତେବେଳେ ଆପଣମାନେ ଦେଖିପାରିବେ। ତାର ବ୍ଲାଉଜ୍ଟା ମୁଇଁ ଦେଖେଇ ଦେଉଛେ ଆପଣମାନଙ୍କୁ, ତାର ବ୍ଲାଉଜ୍ଟା ମୁଇଁ ସିଲେଇ ସାରିଲିନ, ଦେଖେଇ ଦେଉଛେ ଫେର୍ ବି ଦେଖୁନ୍। ଏଇଟା ହେଉଛେ ବ୍ଲାଉଜ୍ ପ୍ଲେନ୍, ଆଉ ଖାଲି ହାତରେ ବୋର୍ଡ଼ର ଆଉ ପଜାଡ଼ା ମୁଇଁ ଟିକେ ଜଷ୍ଟ ବୋର୍ଡ଼ର ଦେଇ ବୋଲିଛେ। ଏଇଟା ହେଉଛେ ତାର ବୋର୍ଡ଼ର। ତ ଏଇଟା ଥିଲା ମୋର 5ଟା ପ୍ରଡ଼କ୍ଟ, ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା ପ୍ରଡ଼କ୍ଟ ମାନେ। ଆଉ ଯଦି ଭଲ ଲାଗିଲା ନାଇଁ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନେଇ ସେୟାର କରିଦେବେ। ତ ଚାଲୁନ୍ ଫେର୍, ଆଶା କରୁଛେ ଆପଣମାନେ ଏଇ ଭିଡ଼ିଓଟାକେ ଯେନ୍ମାନେ ବି ପସନ୍ଦ କରୁଛନ୍ ତାଙ୍କ ଟିକେ ସେୟାର ବି କରିଦେବେ, ଦେଖ୍ବାର ଲାଗି ଯେନ୍ମାନେ ଭଲ ପାଇବେ, ଯାହାକି ଭଲ ଲାଗିଲା ଭିଡ଼ିଓଟା। ତ ନେକ୍ସଟ ପାର୍ଟକେ ୱେଟ୍ କରିଥାଉନ୍, ମୁଇଁ ଫେର୍ ନେକ୍ସଟ ପାର୍ଟ ନେଇକିରି ଆସୁଛେ ଜୋରଦାର ବାଲା ଭିଡ଼ିଓ ମାନେ ଆଗ୍କେ ଆଗ୍କେ ଆସ୍ବା। ତ ଚାଲୁନ୍ ଫେର୍ ଇନ ଇନ୍ କର୍ମା ଭିଡ଼ିଓଟା, ଫେର୍ ବେଟେ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ସେତିକି ରହିଲି। ବାଏ ବାଏ।